ଶୁଭ ସକାଳ ମୋର ସ୍ନେହର ପିଲାମାନେ, ତୁମମାନଙ୍କୁ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପର୍ଯ୍ୟାୟରେ ଆମେମାନେ ପଢ଼ିବା ପୃଥିବୀର ଆବର୍ତ୍ତନ ଓ ତାର ଫଳାଫଳ ସମ୍ପର୍କରେ। ପିଲାମାନେ, ତୁମେ ତୁମ ବହିର ଏହି ଚିତ୍ରଟିକୁ ଲକ୍ଷ୍ୟ କରି କ'ଣ ଭାବୁଛ? ହଁ, ଠିକ୍ ଭାବୁଛ। ଗ୍ଲୋବ୍ଟିର ଯେଉଁ ଅଂଶଟି ଜଳୁଥିବା ମହମବତୀର ସାମ୍ନାକୁ ରହୁଛି ତାହା ଆଲୋକିତ ହୋଇଛି, କିନ୍ତୁ ଅପର ପାର୍ଶ୍ୱଟି କ'ଣ ହୋଇଛି? ତାହା ଅନ୍ଧକାରରେ ରହିଛି, ନୁହେଁ କି? ତେବେ ତୁମେମାନେ ଏହି ଚିତ୍ର ଭଳି ଗୋଟିଏ ଅନ୍ଧକାର କୋଠରୀ ଭିତରେ ଟର୍ଚ୍ଚ ଏବଂ ବଲ୍ ଗୋଟିଏ ନେଇ ଏହିଭଳି ପରୀକ୍ଷଣ କରି ଦେଖିପାରିବ। ଠିକ୍ ଅଛି? ପିଲାମାନେ, ଏହି ଜଳୁଥିବା ମହମବତୀ ଭଳି ସୂର୍ଯ୍ୟ ହେଉଛି ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼ ଏକ ବିରାଟ ଆଲୋକ ପିଣ୍ଡ ଏବଂ ସୌରମଣ୍ଡଳର ଅନ୍ୟାନ୍ୟ ଗ୍ରହମାନଙ୍କ ଭଳି ପୃଥିବୀ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ପ୍ରାୟ 15 କୋଟି କିଲୋମିଟର ଦୂରରେ ଅବସ୍ଥିତ। ଏହା ନିଜର ଅକ୍ଷ ଚାରିପଟେ ପ୍ରାୟ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରୁଥାଏ। ତେଣୁ ପୃଥିବୀର ଏହି ଆବର୍ତ୍ତନ ଯୋଗୁଁ ପୃଥିବୀ ପୃଷ୍ଠରେ ଅଧାଂଶ ଆଲୋକରେ ଓ ଅଧାଂଶ ଅନ୍ଧକାରରେ ରହିଥାଏ। ପିଲାମାନେ, ଏହି ଆଲୋକିତ ଅଂଶ ଓ ଅନ୍ଧାର ଅଂଶର ସନ୍ଧି ସ୍ଥାନଟିକୁ ଦେଖ। ସନ୍ଧିଟିର ଆକାର ଗୋଟିଏ ଚୁଡ଼ି ପରି ଗୋଲ ବା ବୃତ୍ତାକାର ହୋଇଛି, ନୁହେଁ କି? ଏହି ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ଏହି ଆବର୍ତ୍ତନ ସମୟରେ ପୃଥିବୀ ପୃଷ୍ଠର ପ୍ରତ୍ୟେକ ଦ୍ରାଘିମା ଅର୍ଥାତ୍ ଉତ୍ତରରୁ ଦକ୍ଷିଣକୁ ଲମ୍ବିତ ଲେଖାଗୁଡ଼ିକୁ ଲକ୍ଷ୍ୟ କର। ଏହି ଦ୍ରାଘିମା ଉପରିସ୍ଥ ସ୍ଥାନ ଦିନକୁ 2 ଥର ଲେଖାଏଁ ଆଲୋକବୃତ୍ତକୁ ଅତିକ୍ରମ କରିଥାଏ। କିପରି? ଚାଲ ଜାଣିବା। କାରଣ ଯେତେବେଳେ ଅନ୍ଧାର ଅଂଶକୁ ଛାଡ଼ି ଆଲୋକିତ ଅଂଶରେ ସେହି ଦ୍ରାଘିମା ଉପରିସ୍ଥ ସ୍ଥାନ ପ୍ରବେଶ କରେ ସେତେବେଳେ ଏକଥର ଏବଂ ଆଲୋକ ଅଂଶରୁ ଅନ୍ଧାର ଅଂଶରେ ପୁନଶ୍ଚ ପ୍ରବେଶ କରେ ସେତେବେଳେ ଆଉ ଏକଥର। ତେବେ ସମୁଦାୟ କେତେ ଥର ହେଲା? 2 ଥର, ନୁହେଁ କି? ଏହି ଚିତ୍ରଟିକୁ ଦେଖ। ପୃଥିବୀ ଉପରିସ୍ଥ ଦ୍ରାଘିମାଟି ଯେତେବେଳେ ଅନ୍ଧାର ଅଂଶ ଛାଡ଼ି ଆଲୋକିତ ଅଂଶକୁ ପ୍ରବେଶ କରୁଛି ସେଠି କ'ଣ ହେଉଛି? ସକାଳ ହେଉଛି ଓ ଧୀରେ ଧୀରେ ଉକ୍ତ ଦ୍ରାଘିମାଟି ଯେତେବେଳେ ଠିକ୍ ସୂର୍ଯ୍ୟଙ୍କ ସାମ୍ନାକୁ ରହୁଛି ସେଠି ସେହି ସ୍ଥାନରେ ମଧ୍ୟାହ୍ନ ବା ଦିନ 12ଟା ହେଉଛି ଏବଂ ପୁଣି ସେହି ଦ୍ରାଘିମା ରେଖା ଯେତେବେଳେ ବେଶୀ ବେଶୀ ପୂର୍ବକୁ ଗତି କରୁଛି ସେଠି ଧୀରେ ଧୀରେ ଅପରାହ୍ନ ହେଉଛି, ମାନେ 4ଟା ସମୟ, ସ୍କୁଲ ଛୁଟି ସମୟ। ପିଲାମାନେ ମନେ ପକାଅ। ତାପରେ ସନ୍ଧ୍ୟା। ସକାଳ ଆଉ ସନ୍ଧ୍ୟାର ଚିତ୍ରକୁ ଆଖିରେ ଲକ୍ଷ୍ୟ ରଖ, ଏକା ଭଳି ଦେଖାଯାଏ ନା? ଓ ତାପରେ ସନ୍ଧ୍ୟା ପରେ ଆସେ ରାତି ଓ ରାତି ଧୀରେ ଧୀରେ ବଢ଼ି ମଧ୍ୟରାତ୍ରି ହେଉଛି, ଯାହାକି ରାତି 12ଟା ସମୟ। ମଧ୍ୟାହ୍ନର ଠିକ୍ ବିପରୀତ ସମୟ ହେଉଛି ମଧ୍ୟରାତ୍ରି। ପିଲାମାନେ, ଆଉ ଏକ ବିଶେଷ କଥା ମନେ ରଖ, ସୂର୍ଯ୍ୟୋଦୟଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ ଏବଂ ମଧ୍ୟାହ୍ନ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ସମୟକୁ ଅପରାହ୍ନ କୁହାଯାଏ। ଆସ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏହି ପ୍ରସଙ୍ଗଟିକୁ ପୁନଶ୍ଚ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ସୂର୍ଯ୍ୟ ପୃଥିବୀଠାରୁ ଡ୍ୟାସ୍ ଗୁଣ ବଡ଼? 13 ଲକ୍ଷ ଗୁଣ ବଡ଼। ପ୍ରଶ୍ନ ନମ୍ବର 2, ପୃଥିବୀ ପଶ୍ଚିମରୁ ଡ୍ୟାସ୍ ଦିଗକୁ ଆବର୍ତ୍ତନ କରେ? ପୂର୍ବ ଦିଗକୁ ଆବର୍ତ୍ତନ କରେ। ପ୍ରଶ୍ନ ନମ୍ବର 3, ଆଲୋକିତ ଓ ଅନ୍ଧାର ଅଧାଂଶର ସନ୍ଧି ସ୍ଥଳକୁ ଡ୍ୟାସ୍ କୁହାଯାଏ? ଉତ୍ତର, ଆଲୋକ ବୃତ୍ତ କୁହାଯାଏ। ପ୍ରଶ୍ନ ନମ୍ବର 4, ସୂର୍ଯ୍ୟୋଦୟଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ଡ୍ୟାସ୍ କୁହାଯାଏ? ଏହାକୁ ପୂର୍ବାହ୍ନ କୁହାଯାଏ। ପ୍ରଶ୍ନ ନମ୍ବର 5, ମଧ୍ୟାହ୍ନ ପରଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମୟକୁ ଡ୍ୟାସ୍ କୁହାଯାଏ? ଏହାକୁ ଅପରାହ୍ନ କୁହାଯାଏ। ପିଲାମାନେ, ନିମ୍ନରେ ପ୍ରଦତ୍ତ ଗୃହ କାର୍ଯ୍ୟକୁ ତୁମେମାନେ ଖାତାରେ ଲେଖି ରଖିବ ଏବଂ ଏହାକୁ ଆମେ ପରେ ଆଲୋଚନା କରିବା। ପୃଥିବୀର ଗତି ବିଷୟର ଦ୍ୱିତୀୟ ପର୍ଯ୍ୟାୟକୁ ଏଠି ସମାପ୍ତ କରାଗଲା। ସୁସ୍ଥ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ।